नमस्कार कोरोना अपडेट सहित मु विकास राज्य में कोरोना स्थिति कौन रही है आसतु नजर पकड़ा राज्य में आज 4761 पॉजिटिव चिन्हट होती क्वारंटीन 2785 एवं लोकल केस रही 1976 से खोर्धु सर्वाधिक 820 संक्रमित चिन्हट होती से सुंदरगढ़ 673 नुआपड़ 534 बलांगीर 322 पॉजिटिव चिन्हट होती झारसुगुड़ 234 बरगढ़ 198 ସମ୍ବଲପୁର 183 କଳାହାଣ୍ଡିରୁ 167 ଏବଂ ନବରଙ୍ଗପୁରରୁ 154 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହିପରି ମୟୂରଭଞ୍ଜ ଏବଂ ଯାଜପୁରରୁ 86 ଲେଖାଏଁ ବାଲେଶ୍ୱରରୁ 84 ଏବଂ ଅନୁଗୁଳରୁ 81 କେନ୍ଦ୍ରାପଡ଼ାରୁ 50 ପଜିଟିଭ୍ ବାହାରିଛନ୍ତି 20 ଦିନରେ 36,448 ସଂକ୍ରମିତ ରାଜ୍ୟରେ ଚିହ୍ନଟ ହେଲେଣି ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 377,464 ସେହିପରି ଆଜି ରାଜ୍ୟରେ କରୋନା ମହାମାରୀରେ 5 ଜଣ ଲୋକଙ୍କ ମୃତ୍ୟୁ ହୋଇଛି ନୂଆପଡ଼ାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1953 ପହଞ୍ଚିଛି ତେବେ ରାଜ୍ୟରେ ବର୍ତ୍ତମାନ ରେଡ୍ ଜୋନ୍ କହିପାରିବା ଆମେ ବିପଦଜନକରେ 10 ଜିଲ୍ଲା ରହିଥିବା ବେଳେ ୟେଲୋ ଜୋନ୍ରେ 5 ଜିଲ୍ଲା ରହିଛନ୍ତି ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କିଭଳି ରହିଛି କରୋନା ସଂକ୍ରମଣ ନେଇକି ସ୍ଥିତି ଏନେଇକି ରାଉରକେଲାରୁ ସିଧାସଳଖ ମୋ ସହଯୋଗୀ ଅମୀୟ ଯୋଡ଼ିଯାଇଛନ୍ତି ଅମୀୟ ଯଦି ରାଉରକେଲା କଥା କହିବା ସେଠାରେ ମଧ୍ୟ ପଜିଟିଭ୍ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି ଏବଂ କର୍ଫ୍ୟୁକୁ କିଭଳି କଟକଣା ଲୋକମାନେ କେମିତି ମାନୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଅମୀୟ ନିଶ୍ଚିତ ବିକାଶ ଆମେ ଦେଖିବା ଗତକାଲି ସନ୍ଧ୍ୟାରୁ ଯେଉଁ ନାଇଟ୍ କର୍ଫ୍ୟୁ ତା'ର ନାଇଟ୍ କର୍ଫ୍ୟୁ ଯେଉଁ ଟାଇମିଂ ଚେଞ୍ଜ ହୋଇଥିଲା ସେ ଟାଇମିଂ ଅନୁସାରେ ସହରରେ ନାଇଟ୍ କର୍ଫ୍ୟୁ ତ ବଳବତ୍ତର ରହିଛି ସପ୍ତାହିକ ସଟ୍ଡାଉନ୍ ମଧ୍ୟ 2 ଦିନ ପୂର୍ବେ ଥିଲା ଶନିବାର ରବିବାର ତେବେ ଦେଖାଯାଇଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସଂକ୍ରମଣ ସଂଖ୍ୟା ରହିଛି ତ ଗତ ବର୍ଷ ଅପେକ୍ଷା ଏଥର ଆହୁରି ମଧ୍ୟ ଅଧିକ ଚିନ୍ତାଜନକ ରହିଛି କାରଣ ସର୍ବକାଳୀନ ରେକର୍ଡ଼ ଭାଙ୍ଗି ସବୁବେଳେ ପାଖାପାଖି ଯଦି ଆମେ ଦେଖିବା ଗତକାଲି 700 ଉପରେ ଥିଲା ସଂକ୍ରମଣ ସଂଖ୍ୟା ଆଉ ଆଜି ରହିଛି 600 ଉପରେ ପାଖାପାଖି 673 ରହିଛି ଫିଗର ରହିଛି ନୂତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ମଧ୍ୟରେ ଅଧିକାଂଶ ଯେଉଁ ରହିଛି ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳର ତେବେ ସୁନ୍ଦରଗଡ଼ ସବୁବେଳେ ରେଡ୍ ଜୋନ୍ରେ ଆଉ ରାଜ୍ୟରେ ଶୀର୍ଷରେ ରହିଆସୁଛି ନୂତନ ସଂକ୍ରମଣ ତାଲିକାରେ ତେବେ ଯଦି ସହରର ଆମେ ସ୍ଥିତି ଦେଖିବା ଏହାକୁ ରୋକିବା ପାଇଁ ଯେଉଁ ନାଇଟ୍ କର୍ଫ୍ୟୁ ତ ବଳବତ୍ତର ରହିଛି କିନ୍ତୁ ଲୋକମାନଙ୍କୁ ବିଭିନ୍ନ ଧର ସଚେତନ ମଧ୍ୟ କରାହେଉଛି ଆଉ ପ୍ରଶାସନିକ ସ୍ତରରେ ବିଭିନ୍ନ ଯେଉଁ କଟକଣା ରହିଛି ସେ କଟକଣା ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଯିଏ ବେପରୁଆ ହେଉଛି କିମ୍ବା ଯେଉଁ ନିୟମ ଖିଲାପ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆ ହେଉଛି କିନ୍ତୁ ସବୁଠୁ ବଡ଼ ଉଦ୍ବେଗଜନକ କଥା ହେଉଛି ଯୁବପିଢ଼ିମାନେ ଏଥର ଅଧିକାଂଶ ଯୁବପିଢ଼ି ଏହି ନୂତନ ଷ୍ଟ୍ରେନ୍ ବା ଦ୍ୱିତୀୟ ଷ୍ଟ୍ରେନ୍ରେ ଆକ୍ରାନ୍ତ ହେଉଥିବା ବେଳେ ଯୁବପିଢ଼ିମାନେ ଖାସ କରି ବେପରୁଆ ଦେଖାଦେଇଛନ୍ତି ସେମାନେ ନିୟମକୁ ଠିକ୍ ଭାବେ ମାନୁନାହାନ୍ତି କାର୍ଯ୍ୟାନୁଷ୍ଠାନ ସତ୍ୟ ମଧ୍ୟ ଶୁଣୁନାହାନ୍ତି ମାସ୍କ ନ ପିନ୍ଧିବା ସାମାଜିକ ଦୂରତ୍ୱ ବଜାଇ ନ ରଖିବା ଆଉ ବିନା କାରଣରେ ଗହଳି କରିବା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି ଯାହା ଚିନ୍ତା ବଢ଼ାଇଛି ସହରର ଏମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବାରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବିଫଳ ରହୁଛନ୍ତି ପ୍ରଶାସନିକ ଅଧିକାରୀମାନେ ବା ପ୍ରଶାସନିକ ସ୍ତରରେ ଆଉ ଦ୍ୱିତୀୟତଃ ଆମେ ଦେଖିବା ଯେଉଁ ସହରର ବର୍ଡ଼ର ଅଞ୍ଚଳ ରହିଛି ଜିଲ୍ଲାରେ ମଧ୍ୟ ଯେଉଁ ବର୍ଡ଼ର ଅଞ୍ଚଳ ରହିଛି ବର୍ଡ଼ର ଅଞ୍ଚଳରେ ଯେମିତି ଭାବେ ଚେକିଂ ହେବା କଥା ଯେମିତି ଭାବେ କଟକଣା ଲାଗୁ ହେବା କଥା କାରଣ ଛତିଶଗଡ଼ର ଯେଉଁ ଷ୍ଟ୍ରେନ୍ ନେଇକି ଯେଉଁ ଚିନ୍ତା ବଢ଼ାଇଛି ସେଥିପାଇଁ ବର୍ଡ଼ର ଅଞ୍ଚଳର ମଧ୍ୟ ସେ ପ୍ରକାର ଚେକିଂ ଦେଖିବାକୁ ମିଳିନି କେବଳ ଢିଲା ଯେଉଁ ବ୍ୟବସ୍ଥା ରହିଛି ସେ ଢିଲା ନୀତି ଯୋଗୁଁ ସଂକ୍ରମଣର ଆହୁରି ଯେଉଁ ଦ୍ୱିଗୁଣିତ ହେଉଛି ଆଉ ଦ୍ୱିତୀୟତଃ ଯେଉଁ କରୋନା ରୋଗୀମାନଙ୍କର ଯେଉଁ ଚିକିତ୍ସା ପାଇଁ ଯେଉଁ ଏପର୍ଯ୍ୟନ୍ତ ଯେଉଁ 3ଟି ସୁନ୍ଦରଗଡ଼ର ଗୋଟେ ହସ୍ପିଟାଲ ଆଉ ରାଉରକେଲାର ଯେଉଁ ଆଖପାଖରେ 3ଟି ହସ୍ପିଟାଲ ରହିଛି ସେ ତା'ର ମଧ୍ୟ ରୋଗୀ ସଂଖ୍ୟା ସବୁବେଳେ ସେ ବେଡ଼୍ରେ ଫୁଲ୍ ରହୁଛି ଲୋକମାନଙ୍କୁ ଏବେ ଚିକିତ୍ସା ପାଇଁ ଏପରିକି ବେଡ୍ ମିଳୁନଥିବା ମଧ୍ୟ ବିଭିନ୍ନ କେସ୍ ସାମ୍ନାକୁ ଆସୁଛି ଏବେ ବିପିୟୁଟିକୁ ଯାହା ଆମେ ତାଜା ଖବର ନେଉଥିଲୁ କମିଶନରଙ୍କ ପାଖରୁ ଏବେ ବିପିୟୁଟିକୁ କାର୍ଯ୍ୟକ୍ରମ କରାହେଉଛି ଆଉ ଏନ୍ଆଇଟିରେ ମଧ୍ୟ 800 ବେଡ୍ ଶଯ୍ୟା ବିଶିଷ୍ଟ ଏକ କୋଭିଡ୍ ହସ୍ପିଟାଲ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଇ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆଉ ଦ୍ୱିତୀୟତଃ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯଦିଓ ଏପର୍ଯ୍ୟନ୍ତ ସେଲ୍ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଡିକ୍ଲାର ସରିଥିଲେ ମଧ୍ୟ ସୁପର ସ୍ପେଶାଲିଟି ହସ୍ପିଟାଲକୁ କୋଭିଡ୍ ହସ୍ପିଟାଲରେ ପରିଣତ କରିବା ପାଇଁ କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ସେଠି କୌଣସି ପ୍ରକାର ଦେଖାଦେଇନି କି ତାକୁ ନେଇ ହ୍ୟାଣ୍ଡ ଓଭର ନେବା କିମ୍ବା ସେଠି ନେଇ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ରମ କରିବା ତାହା ମଧ୍ୟ ଯଦି କାର୍ଯ୍ୟକ୍ରମ ହୁଅନ୍ତା ଲୋକମାନେ କିଛି ମାତ୍ରାରେ ଶୀଘ୍ର ଉପକୃତ ହୋଇପାରିଥାନ୍ତେ ଯାହା ଆମେ କଥା ହେଉଥିଲୁ ବହୁତ ଶୀଘ୍ର ତାହା ମଧ୍ୟ କାର୍ଯ୍ୟକ୍ରମ ହେବା ପାଇଁ ଯୋଜନା ଚାଲିଛି ତେବେ ଯେଉଁ କେଉଁଠି ନା କେଉଁଠି ଯେଉଁ ପ୍ରଶାସନିକ ସ୍ତରରେ ଢିଲା ବ୍ୟବସ୍ଥା ଆଉ ଦ୍ୱିତୀୟତଃ ଲୋକମାନେ ଏବେ ଏପରି ଯେଉଁ ଖାସ କରି ଯୁବପିଢ଼ିମାନେ ବେପରୁଆ ହେଉଛନ୍ତି ଆଉ ଯେଉଁ ଜନଗହଳିପୂର୍ଣ୍ଣ କ୍ଷେତ୍ର ରହୁଛି ମଲ୍ ଦୋକାନ ପାଇଁକି ଏବେ ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ଦେଖାଯାଇଛି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ ନବରଙ୍ଗପୁର ମୋ ସହଯୋଗୀ ସୁମିତ ଯୋଡ଼ି ଯାଇଛନ୍ତି ସୁମିତ ନବରଙ୍ଗପୁର କଥା ଦେଖିବା ଯଦି ସେଠାରେ ଆଜି 154 ପଜିଟିଭ ବାହାରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ସବୁ ନିଆଯାଉଛି ସୁମିତ ନିହାତି ଭାବରେ ଦେଖନ୍ତୁ
ବିକାଶ ଯେଉଁ ସବୁଠାରୁ ବଡ଼ ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଠି ଯେଉଁ ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳ ସୀମାନ୍ତ ଅଞ୍ଚଳକୁ ଜଡ଼ିତ ହୋଇକି ଅଛି, ଯେଉଁଟାକି 4 ବ୍ଲକର ପାଖାପାଖି 15 ପଞ୍ଚାୟତର 65 ଗାଁ ପୁରାପୁରି ଭାବରେ ସୀମାନ୍ତକୁ ଯୋଡ଼ିକି ଅଛି। ସେଥିପାଇଁ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛି। ଆଉ ଗୋଟେ କଥା, କିଛି ଦିନ ତଳେ ଯେଉଁ ହୁ ହେଇ ବଢ଼ିବାର ଲାଗିଥିଲା, ଯେଉଁ ସଂକ୍ରମଣ ସଂଖ୍ୟା 36 ଗୋଟେ, ତାକୁ ଦେଖି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ, ଜିଲ୍ଲା ଯେଉଁ ସୀମାନ୍ତ ଅଞ୍ଚଳକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ୱିକେଣ୍ଡ ଘୋଷଣା କରାଯାଇଥିଲା, ୱିକେଣ୍ଡ ସଟ୍ଡାଉନ୍ର ଘୋଷଣା କରାଯାଇଥିଲା, ଏବେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁରୁ ମଧ୍ୟ ଯେଉଁ ଘୋଷଣା କରାଯାଇଛି, ଏଥିରେ କିଛି ବାଣିଜ୍ୟିକ ଅନୁଷ୍ଠାନରେ କିଛି ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି, କିଛି ଲୋକେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇକି ଆସିଛି, ପୋଲିସ ବାହିନୀମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇକି ଆସିଛି। କାହିଁକିନା ଯେଉଁ ଅମାନିଆମାନଙ୍କ ପାଇଁ ଦିନକୁ ଦିନ ଏଇ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଲାଗିଛି, ଅମାନିଆ ଯେତେ ସବୁ ପୋଲିସ ବିଭାଗ ତରଫରୁ ଯେତେ କଡ଼ାକଡ଼ି ଯାଞ୍ଚ କଲେ ବି ଅମାନିଆମାନେ ବର୍ତ୍ତମାନ ସୁଦ୍ଧା ମାନୁନାହାନ୍ତି। ଆଉ ଯେଉଁ ନବରଙ୍ଗପୁରରେ ଗତକାଲି ଆମେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ସୂଚନା ମିଳୁଥିଲା କି ନବରଙ୍ଗପୁରର 22 ଯେଉଁ ଶ୍ରଦ୍ଧାଳୁ ରହିଥିଲେ ଭକ୍ତ, ସେମାନେ କୁମ୍ଭମେଳାକୁ ଯାଇଥିଲେ, ତାକୁ ନେଇ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏଠାରେ। ଯେଉଁଭଳି ଭାବରେ କୁମ୍ଭମେଳାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା, ତାକୁ ନେଇକି ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେମାନେ କେଉଁଭଳି ଭାବରେ ଆସିବେ, ସେମାନେ ଆସିଲା ପରେ ସେମାନଙ୍କ ପାଇଁ କେଉଁଭଳି ଭାବରେ ଚିକିତ୍ସା କରାଯିବ, ଏବଂ ଯେଉଁ ଜିଲ୍ଲାବାସୀ ଏହି କ୍ଷେତ୍ରରେ କେତେ ଯେଉଁ ସୁରକ୍ଷିତ ଅଛନ୍ତି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିକାଶ ନିହାତି ଭାବରେ ସୁମିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ନବରଙ୍ଗପୁରରେ ଯେଉଁଭଳି ଭାବେ ଅମାନିଆଙ୍କ କଥା କୁହାଯାଉଛି, ସେଠାରେ 154 ପଜିଟିଭ ବାହାରୁଛନ୍ତି, ପୂର୍ବରୁ ମଧ୍ୟ 100 ଉପରେ ପଜିଟିଭ ବାହାରୁଛନ୍ତି, ସ୍ଥିତି ସାଂଘାତିକ ହେଉଛି, ପ୍ରଶାସନ ଅନେକ ପଦକ୍ଷେପ ନେଉଛି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ଏପଟେ ଆସନ୍ତା May 1 ଯୁବବର୍ଗଙ୍କୁ ଟିକା ଦେବା ପାଇଁ ଓଡ଼ିଶା ପ୍ରସ୍ତୁତି 18 ଅଧିକ ବୟସ୍କଙ୍କୁ ଟିକାକରଣ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। 1 May ଓଡ଼ିଶା ଯୁବବର୍ଗଙ୍କୁ ଟିକାକରଣ କରିବ, ତେବେ ସହରାଞ୍ଚଳଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଟିକାକରଣ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଭ୍ୟାକ୍ସିନେସନ୍ ପାଇଁ ରାଜ୍ୟର ଅଧିକ ସେସନ୍ ସାଇଟ୍ ଓ ଟିକାକରଣ କେନ୍ଦ୍ର ଖୋଲାଯିବ। କୋୱିନ୍ ଆପ୍ ଓ ସ୍ପଟ୍ ରେଜିଷ୍ଟ୍ରେସନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ, ଏବଂ ଉଭୟ ସରକାରୀ ଓ ପ୍ରାଇଭେଟ୍ ହସ୍ପିଟାଲରେ ପୂର୍ବଭଳି ଟିକାକରଣ କରାଯିବ। ଓଡ଼ିଶାକୁ ସେପଟେ ଆଜି 1 କୋଭାସିଲ୍ଡ ଟିକା ଆସୁଛି, ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କରୋନା ଅପଡେଟ୍ରେ ବର୍ତ୍ତମାନ ସମୟ ସରିଛି, ଏଇଠି ରଖୁଛୁ, ନମସ୍କାର।